Hi friend, welcome to my all the basic fun YouTube channel। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛି ପ୍ଲସ୍ ଟୁ ସେକେଣ୍ଡ ଇୟର ପିଙ୍ଗଲାର ଆବିଷ୍କାର ଯିଏକି ରାଧାମୋହନ ଗଣେ ଲେଖିଛନ୍ତି। ଚାଲ ଡିସ୍କସ୍ କରିବା। ପିଙ୍ଗଲା କିଏ? ପିଙ୍ଗଲା ହେଉ ବାରବଧୂ। ପ୍ରଶ୍ନ ନମ୍ବର 2, ପିଙ୍ଗଲା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? କେଲି ଦୀପ ଜାଳିବ ନାହିଁ ବୋଲି କହିଛି। ପିଙ୍ଗଲା ରସିକ ନାଗର ମାନଙ୍କୁ କି ଅଭିନୟ ଦେଖାଉଥିଲେ? ବିରତିର ଅଭିନୟ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପରମ ପୁରୁଷ ଉଦ୍ଦେଶ୍ୟରେ କୁହାଯାଇଛି। ମୁକ୍ତା କେଉଁଠି ଫୁଲେ? ସୁପ୍ତି ଗର୍ଭରେ। କେଉଁ ମାଲା ଦରକାର ନାହିଁ ବୋଲି ପିଙ୍ଗଲା କହିଛି? ମଣି କାଞ୍ଚନ ମାଲା ଦରକାର ନାହିଁ ବୋଲି ପିଙ୍ଗଲା କହିଛି। ସଚେତନ ପିଙ୍ଗଲାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ବରଷାର ନିପ ସହିତ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଲା କାହାପରି ଛୁଟିଯିବା ପାଇଁ ଚାହିଁଛି? କାହାପରି ଛୁଟିଯିବା ପାଇଁ ଚାହିଁଛି? ମୁକ୍ତ ଚାରିଣୀ ତଟନୀ। ପିଙ୍ଗଲା କେଉଁ ନଗରର ନର୍ତ୍ତକୀ ଥିଲା ବା ନଟି ଥିଲା? ଉତ୍ତର ହେଉଛି ବିଦେହ ନଗରୀର। ପ୍ରେମର ସନ୍ନ୍ୟାସିନୀ ବୋଲି କାହାକୁ କୁହାଯାଇଛି? ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ଅବଭିୟସଲି ପିଙ୍ଗଲାକୁ କହିଛନ୍ତି। ଉତ୍ତରିତ ପିଙ୍ଗଲା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣତଳ୍ପରେ। ପ୍ରଶ୍ନ ନମ୍ବର 12, ପୁଣ୍ୟମର୍ତ୍ତ୍ୟ ଭୂମିରେ ପିଙ୍ଗଲା କ'ଣ ସାଜିଛି ବୋଲି କହିଛି? ପତିତା। ଏବେ ଦେଖିବା ଖ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ପିଙ୍ଗଲା ଆବିଷ୍କାର କବିତାର କବି କିଏ? ଛନ୍ଦ କବି ରାଧାମୋହନ ଗଣନାୟକ। ପ୍ରଶ୍ନ ନମ୍ବର 2, କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଲା ସୂର୍ଯ୍ୟ କବିତାଟି ରଚିତ ହୋଇଅଛି? ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ପୌରାଣିକ ଚରିତ୍ର ପିଙ୍ଗଲା ଅବଲମ୍ବନରେ କବିତା ରଚିତ ହୋଇଅଛି। ନେକ୍ସଟ ପ୍ରଶ୍ନ, ପିଙ୍ଗଲା କେଉଁ ନଗରୀରେ ବାସ କରୁଥିଲା? ପିଙ୍ଗଲା ବିଦେହ ନଗରୀରେ ବାସ କରୁଥିଲା। ବାରବଧୂ ବୋଲି କବି କାହାକୁ କହିଛନ୍ତି? ବାରବଧୂ ବୋଲି କବି ପିଙ୍ଗଲାକୁ କହିଛନ୍ତି। ପିଙ୍ଗଲାର ମନରେ କାହିଁକି ବିରାଗ ଆସିଥିଲା? ଆମେ ଜାଣିଛେ ସମସ୍ତେ ପିଙ୍ଗଲାର ମନରେ ରସିକ ନାଗର ନ ଆସିବାରୁ ପିଙ୍ଗଲା ମନରେ ବିରାଗ ଆସିଥିଲା। ଆଗକୁ ବଢ଼ିବା। ଦିବ୍ୟ ପରମ ଧନ ବୋଲି କାହାକୁ କୁହାଯାଇଛି? ଦିବ୍ୟ ପରମ ଧନ ବୋଲି ପରମ ପୁରୁଷ ଦିବ୍ୟ ସଭାକୁ କୁହାଯାଇଛି। ପ୍ରଶ୍ନ ନମ୍ବର 7, ମରତ ପଥର ଅମର ବନ୍ଧୁ କିଏ? ମରତ ପଥର ଅମର ବନ୍ଧୁ ହେଉଛନ୍ତି ପରମ ପୁରୁଷ। ପିଙ୍ଗଲାର ପଙ୍କିଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? ପିଙ୍ଗଲାର ପଙ୍କିଳ ଜୀବନରେ ଶତଦଳ ଫୁଟିଛି ବୋଲି କୁହାଯାଇଛି। ପିଙ୍ଗଲା କାହିଁକି ଧନ ସମ୍ପଦ ଲୋଡ଼ା ନାହିଁ ବୋଲି କହିଛି? କାରଣ ସେ ଦିବ୍ୟ ପରମ ଧନ ଲାଭ କରିଅଛି। ନେକ୍ସଟ ପ୍ରଶ୍ନ, ରସିକ ନାଗର ମାନେ ଆଉ କାହିଁକି ପିଙ୍ଗଲା ପାଖକୁ ଆସିବେ ନାହିଁ? କାରଣ ପିଙ୍ଗଲା ବିଦେହ ଛାଡ଼ି ସନ୍ନ୍ୟାସିନୀ ହୋଇ ଚାଲିଯାଇଥିବାରୁ ରସିକ ନାଗରମାନେ ଆଉ ଆସିବେ ନାହିଁ। ନେକ୍ସଟ ପ୍ରଶ୍ନ, ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? କିଏ ହସୁଥିଲେ? ମଧୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ମୁଗ୍ଧ ତାରା ହସୁଥିଲେ। ନେକ୍ସଟ ପ୍ରଶ୍ନ, ଦଶ ଦିଗକୁ କ'ଣ ଉଛୁଳି ପଡ଼ୁଥିଲା? ଦଶ ଦିଗକୁ ଶୁଭ୍ର ଜ୍ୟୋତ୍ସ୍ନା ଉଛୁଳି ପଡ଼ୁଥିଲା। ପିଙ୍ଗଲାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ବରଷା ନିପ ସହିତ ତୁଳନା କରାଯାଇଛି। ନେକ୍ସଟ ପ୍ରଶ୍ନ, ଜୀବନ ଯମୁନାରେ କିପରି ଜୁଆର ବାହାରିଛି? ଜୀବନ ଯମୁନାରେ ଉଜାଣି ଉଠଇ ମଞ୍ଜୁ ମନ୍ଦିରା ବେଶେ। ପ୍ରେମର ଧନକୁ କିପରି ଭେଟିବ ବୋଲି ପିଙ୍ଗଲା କହିଛି? ଶତବନଗିରି କାନ୍ତାରେ ବୁଲି ପ୍ରେମର ଧନକୁ ପିଙ୍ଗଲା ଭେଟିବ ବୋଲି କହିଛି। ମୁକ୍ତ ଚାରିଣୀ ତଟଣୀ ବୋଲି କାହାକୁ କୁହାଯାଇଛି? ମୁକ୍ତ ଚାରିଣୀ ତଟଣୀ ବୋଲି ପିଙ୍ଗଲାକୁ କୁହାଯାଇଛି। ପ୍ରେମର ସନ୍ନ୍ୟାସିନୀ କିଏ? ଜାଣିଛେ ଆମେ ସମସ୍ତେ ପ୍ରେମର ସନ୍ନ୍ୟାସିନୀ ହେଉଛନ୍ତି ପିଙ୍ଗଲା। ପିଙ୍ଗଲା ତା ପାପର କଲୁଷ କାଲିମା କିପରି ଧୋଇବ ବୋଲି ଭାବୁଛି? ପିଙ୍ଗଲା ତା ପାପର କଲୁଷ କାଲିମାକୁ ନିଜର ତିକ୍ତ ଲୋତକ ଜଳରେ ଧୋଇବ ବୋଲି ଭାବୁଛି। ନେକ୍ସଟ ପ୍ରଶ୍ନ, ପିଙ୍ଗଲା ପ୍ରିୟତମକୁ କିପରି ଧୂପ ଆରତି ଦେବ? ପିଙ୍ଗଲା ପିରତି ଅନଳରେ ଜାଲି ପ୍ରିୟତମ ଧୂପ ଆରତି ଦେବ। ନେକ୍ସଟ ପ୍ରଶ୍ନ, ପିଙ୍ଗଲା ମୁରଲୀର ଗୀତ କେଉଁଠି ଶୁଣିବ ବୋଲି କବି କହିଛନ୍ତି? ପିଙ୍ଗଲା ଗଗନେ ଭୁବନେ ପବନେ ପବନେ ମୁରଲୀର ଗୀତ ଶୁଣିବ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଲା କ'ଣ ପିଇବେ ବୋଲି କବି କହିଛନ୍ତି? ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଲା ବନ୍ଧୁର ହାସ୍ୟ ସୁଧା ପିଇବେ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ପାଗଳିନୀ ପିଙ୍ଗଲା କ'ଣ ଭୁଲିଯାଏ ବୋଲି କହିଛି? ପ୍ରେମ ପାଗଳିନୀ ପିଙ୍ଗଲା ପ୍ରାଣର ଆକୁଳ ପିଆସା ଆଉ କ୍ଷୁଧା ଭୁଲିଯାଏ ବୋଲି କହିଛି। ନେକ୍ସଟ ପ୍ରଶ୍ନ, ସଚେତନ ପିଙ୍ଗଲା କେଉଁଠି ଆନନ୍ଦରେ ଶୋଇପାରିବ ବୋଲି କହିଛି?
ସଚେତନ ପିଙ୍ଗଲା ଧରତୀର ତୃଣତଳପ ଭରସେ ଆନନ୍ଦ ଶୋଇପାରିବ ବୋଲି କହିଛି। ଦେଖିବା ନେକ୍ସଟ ପ୍ରଶ୍ନ। କାହାର ସ୍ୱପ୍ନ ଦେଖି ପିଙ୍ଗଲା ଆନନ୍ଦରେ ଆଖି ବୁଜିବ? ବନ୍ଧୁଙ୍କର ସ୍ୱପ୍ନ ଦେଖି ପିଙ୍ଗଲା ଆନନ୍ଦରେ ଆଖି ବୁଜିବ। ନେକ୍ସଟ ପ୍ରଶ୍ନ। ପିଙ୍ଗଲାର ସ୍ୱପ୍ନ ମିଳନରେ କେଉଁମାନେ ସାକ୍ଷୀ ରହିଥିବେ? ସାକ୍ଷୀ କିଏ ରହିଥିବେ? ଚନ୍ଦ୍ର, ତପନ, ଗଗନ, ଭୁବନ ପିଙ୍ଗଲାର ସ୍ୱପ୍ନ ମିଳନରେ ସାକ୍ଷୀ ରହିଥିବେ। ଆଗକୁ ଦେଖିବା ସରଗ ଆମର କନ୍ୟା। ସରଗ ଆମର କନ୍ୟା ବୋଲି କବି କାହାକୁ କହିଛନ୍ତି? ପିଙ୍ଗଲାକୁ ସରଗ ଅମର କନ୍ୟା ବୋଲି କବି କହିଛନ୍ତି। ଦେଖିବା ଆଗକୁ। କିଏ ପତିତାର ଜୀବନ ବିତାଉଥିଲେ? ପିଙ୍ଗଲା ପତିତାର ଜୀବନ ବିତାଉଥିଲେ। ନେକ୍ସଟ ପ୍ରଶ୍ନ। ଅମୃତ ପିଇବା ପାଇଁ ଆସିଥିଲି ବୋଲି କିଏ କହିଛି? ଅମୃତ ପିଇବା ପାଇଁ ଆସିଥିଲି ବୋଲି ପିଙ୍ଗଲା କହିଛି। ମଧୁର ମୁରଲୀର ଧ୍ୱନିରେ କିଏ ପିଙ୍ଗଲାକୁ ଡାକୁଥିଲେ? କିଏ ଡାକୁଥିଲେ? ମଧୁର ମୁରଲୀର ଧ୍ୱନିରେ ପତିତ ପାବନ ବନ୍ଧୁ ପିଙ୍ଗଲାକୁ ଡାକୁଥିଲେ। ନେକ୍ସଟ ପ୍ରଶ୍ନ। ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି? ପତିତ ଉଦ୍ଧାରକାରୀ ପରମ ପୁରୁଷକୁ ପତିତ ପାବନ ବନ୍ଧୁ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ। ବିଶ୍ୱ ପରଶମଣି କାହାକୁ କୁହାଯାଇଛି? ବିଶ୍ୱ ପରଶମଣି ବୋଲି ପରମ ପୁରୁଷକୁ କୁହାଯାଇଛି। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଲାର କ'ଣ ହେବ? ପତିତ ପାବନ ପୁଣ୍ୟ ସ୍ପର୍ଶରେ ପିଙ୍ଗଲାର ଶରୀର ସ୍ୱର୍ଣ୍ଣ ହେବ। ଧ୍ୟାନ ଦିଅନ୍ତୁ ଅନ୍ତିମ ପ୍ରଶ୍ନ। ବିଦାୟ ବେଳାରେ ପିଙ୍ଗଲା ବିଦେହବାସୀଙ୍କୁ କ'ଣ ଭୁଲିଯିବା ପାଇଁ ଅନୁରୋଧ କରିଛି? ପିଙ୍ଗଲା ଘୂର୍ଣ୍ଣ କଲୁଷ ରାଜିକୁ ଭୁଲିଯିବା ପାଇଁ ପିଙ୍ଗଲା ଅନୁରୋଧ କରିଛି। ଆଉ ଏମିତି ନୋଟ୍ସ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଦେଖା ହେବ।